ଅଭିଯାନ ସମାଚାରରୁ ଆପଣଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତର ଓଳଦା ଗ୍ରାମର ଏକ ମଧ୍ୟ ରାସ୍ତାରେ, ଯେଉଁଠି ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟୁଥିଲା, କିନ୍ତୁ ଗ୍ରାମବାସୀ ସହଯୋଗରେ ତାହା ଦୂରୀଭୂତ ମଧ୍ୟ ହୋଇଛି। କିନ୍ତୁ ଆଜି ମୁଖ୍ୟ ପ୍ରସଙ୍ଗକୁ ଯିବା, ଯେଉଁଭଳି ଭାବରେ L&T କମ୍ପାନୀ ବାର ବାର ଗାଡ଼ି ନେଉଛି ଏବଂ ଲୋକମାନଙ୍କୁ ମନ ତାକୁ ଠେଲି ଦେଉଛି, କିନ୍ତୁ ବିଗତ ଦିନରେ ମଧ୍ୟ ଆମେ ନ୍ୟୁଜ୍ ପ୍ରସାରିତ କରିଥିଲୁ, ବିଗତ ଦିନରେ ମଧ୍ୟ କିଛି ସୁଧିବାର ବାଟ ଆସିଥିଲା, କିନ୍ତୁ ଦୁଃଖ ପଡ଼ି ତା'ପରେ ବିଷୟ ଆଜି ପୁନର୍ବାର ସେହି ଘଟଣା ଘଟିବାକୁ ଯାଉଛି। ଆମ ଗହଣର କିଛି ମାଆ ମାନେ ଅଛନ୍ତି, ପଚାରି ବୁଝିବା ଏ ଗାଡ଼ି ଗୁଡ଼ା ଲମ୍ବା ଲାଇନ୍ କାହିଁକି ଅଛି, ମା କ'ଣ କହିବେ? କାଲି ସକାଳୁ ତାର ଛିଣ୍ଡେଇଛନ୍ତି, ଆମେ ପିଲା ଛୁଆ ମରିଥାନ୍ତୁ ତାର ଛିଣ୍ଡିବା ସତ୍ତ୍ୱେ କିଛି ସେ କମ୍ପାନୀ କହିଲା ବେଳକୁ 4 ମାସ ତଳେ କହିଥିଲୁ ତାର ଓଲାରି ଯାଇଥିଲା, କିଛି ସେମାନେ କିଛି କରୁନାହାନ୍ତି, ସେଇଥିପାଇଁ ଆମେ ଗାଡ଼ି ଅଟକେଇଛୁ। ପୂର୍ବରୁ 4 ମାସ ତଳେ ତାର ଛିଣ୍ଡେଇଥିଲା, ସେମାନେ କହିଥିଲେ ହଁ ଆମେ ଡିପାର୍ଟମେଣ୍ଟକୁ କହି ଆଉ ଖୁଣ୍ଟ ପକେଇବୁ, ସେମାନେ ବି କିଛି ବୁଝୁନାହାନ୍ତି, ଏମିତି କ'ଣ କହୁଛନ୍ତି ନୁଚା ଛପାରେ ଗାଡ଼ି ନେଇକିରି ଯାଉଛନ୍ତି, ଆମେ ଅନ୍ଧାରରେ କାଲିଠାରୁ ସେମିତି ବସିଛୁ। କଣ କହିବେ ମା, କେତେ କଷ୍ଟ ଆପଣ ପାଉଛନ୍ତି, ଖରା ଦିନ ଲାଇନ ନାହିଁ, କାଲୁ ମଶା ଉଡଉଛି ରାତିରେ ବସିଛୁ ଏଇଠି ଆଉ। ପ୍ରଶାସନିକ ସ୍ତରରେ କାହାକୁ ଆପଣ ଖବର ଦେଇଛନ୍ତି? ହଁ ସମୁଦ୍ରକୁ କୁହା ହଉଛି, କେହି ଶୁଣୁନାହାନ୍ତି? ନା ମା କଣ କହିବେ, କେତେ ଦୁଃଖ ଅନୁଭବ କଷ୍ଟ ପାଉଛନ୍ତି ଦୀର୍ଘ 2 ଦିନ ହେଲା। 2 ମାସ ତଳେ ଆମର ଛିଣ୍ଡେଇ ଦେଇଥିଲେ, କହିବାରୁ କିଛି ଶୁଣିଲେନି, ଆମେ ବି ଅନ୍ଧାରରେ ଥିଲୁ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବିଦ୍ୟୁତ ବିନା ବଞ୍ଚିବା ଅସମ୍ଭବ ହୋଇପଡ଼ୁଛି, କାରଣ ବର୍ତ୍ତମାନ ଖରା ଅସହ୍ୟ ତାତି ଯୋଗୁଁ ଲୋକମାନେ ରହିପାରୁନାହାନ୍ତି, ଅପରିପକ୍ଷରେ ଏଭଳି କୁଠାରଘାତ ଦେଖିବାକୁ ମିଳୁଛି। ଏ କମ୍ପାନୀମାନଙ୍କର ମୋଟାଙ୍କର ଦରମା ନେଉଛନ୍ତି, କିନ୍ତୁ ଯେଉଁଭଳି ସରକାର ଏବଂ କମ୍ପାନୀର ଯେଉଁ ସାଲିସୁତୁରା ଚାଲିଛି ତା ଦୁଃଖର ବିଷୟ। ମୋ ସହଯୋଗୀ ଦେଖେଇବେ କିଭଳି ଭାବରେ କେତେ ଲମ୍ବାର ଲାଇନ୍ ଲାଗିଛି, ଏ ଗାଡ଼ି କେବେ ଯିବ, କେବେ ଆର ଦୂରୀକରଣ ହେବ, ଏବଂ ଯେଉଁଭଳି ଭାବରେ ଆଜି ଏ ଯେଉଁ L&T କମ୍ପାନୀ ଯେଉଁ ଗାଡ଼ି ଲାଗିଛି ସେ ଗାଡ଼ି କେବେ ପାସ୍ କରିବ ତାହା ମଧ୍ୟ ପ୍ରଶ୍ନବାଚୀ। ଯେଉଁଭଳି ଭାବରେ ଦିନକୁ ଦିନ କମ୍ପାନୀର ଜୁଲମ ଭିତରେ ଫସି ଯାଇଛନ୍ତି ଏ ଗ୍ରାମବାସୀ ନୁହଁ, ଏଠାରେ ଯାତାୟତ କରୁଥିବା ହଜାର ହଜାର ବ୍ୟକ୍ତି, ସ୍କୁଲ ଗାଡ଼ି ଯାଇପାରୁନି ଏବଂ ଆମ୍ବୁଲାନ୍ସ ଯାଇପାରୁନି, ଏବଂ ଯେଉଁଭଳି ଭାବରେ ଫାୟାର ଡିପାର୍ଟମେଣ୍ଟ ଗାଡ଼ି ମଧ୍ୟ ଯାଇପାରୁନି, ଏଭଳି ସମୟରେ ଏଭଳି କାର୍ଯ୍ୟକ୍ରମ ଲୁଚା ଛପ ରାତି ଅଧିକା ଗାଡ଼ି ନେବାର କାରଣ କ'ଣ, କାହାର ରହିଛି ସାଲିସର କାର୍ଯ୍ୟକ୍ରମ? ତିର୍ତୋଲ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।